27 ବର୍ଷରେ ପାଦ ଦେଇଛି ବିଜୁ ଜନତା ଦଳ। 24 ବର୍ଷ ଧରି ବିଜେଡି ହାତରେ ଓଡ଼ିଶାର ନିରଙ୍କୁଶ ଶାସନ। ବିଜେଡି ଶାସନର 24 ବର୍ଷ ପରେ ଓଡ଼ିଶାର ସ୍ଥିତି କେଉଁଠି? କାହିଁକି ଓଡ଼ିଶାର ଆୟର ସିଂହଭାଗ କେବଳ ଖଣି ରାଜସ୍ୱରୁ? କାହିଁକି ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି ପରିଶ୍ରମୀ ଓଡ଼ିଆ? ଅଧିକାଂଶ ବିକାଶ ସୂଚକାଙ୍କରେ କାହିଁକି ବହୁ ପଛରେ ଓଡ଼ିଶା? ଗୋଟିଏ ରାଜ୍ୟରେ କ୍ରମାଗତ 24 ବର୍ଷ ଧରି ଗୋଟିଏ ଦଳର ଶାସନ, ଭାରତୀୟ ରାଜନୀତିରେ ଏହି ବିରଳ ସଫଳତାର ଅଧିକାରୀ ହୋଇପାରିଛି ବିଜୁ ଜନତା ଦଳ। ଗୋଟିଏ ପରେ ଗୋଟିଏ ଲଗାତାର 5ଟି ନିର୍ବାଚନରେ ବିରୋଧୀଙ୍କୁ ମାତ ଦେଇ କ୍ଷମତା ଗାଦିରେ ବସି ଆସିଛି ବିଜେଡି। ଓଡ଼ିଶାବାସୀ 24 ବର୍ଷ ଧରି ନବୀନଙ୍କ ହାତରେ ଦେଇ ଆସିଛନ୍ତି ନିରଙ୍କୁଶ କ୍ଷମତା। ଇଏ କିଛି କମ୍ କଥା ନୁହେଁ, 2.5 ଦଶନ୍ଧି କିଛି କମ୍ ସମୟ ନୁହେଁ। ଆଜି ବିଜୁ ଜନତା ଦଳ ପାଳନ କରୁଛି 27ତମ ପ୍ରତିଷ୍ଠା ଦିବସ। ରାଜ୍ୟବ୍ୟାପୀ ଧୁମ୍ଧାମ୍ରେ ଏହି ଦିନକୁ ପାଳନ କରୁଛନ୍ତି ଦଳର ନେତା ଏବଂ କର୍ମୀ। ଏହା ସ୍ୱାଭାବିକ, 2024 ବିଧାନସଭା ନିର୍ବାଚନରେ ଦଳର ପୂର୍ବ ସଫଳତାକୁ କାଟି ରେକର୍ଡ ଆସନ ଦଖଲ ନେଇ ଦାବି କରୁଛନ୍ତି ବିଜେଡି ନେତା। ଏଥିରେ ବି ଅସ୍ୱାଭାବିକତା କିଛି ନାହିଁ, କିନ୍ତୁ ଓଡ଼ିଶାବାସୀ 24 ବର୍ଷ ଧରି ଯେଉଁ ଏକତରଫା ସମର୍ଥନ ବିଜେଡିକୁ ଦେଇ ଆସିଛନ୍ତି, ତା ପ୍ରତିବଦଳରେ ରାଜ୍ୟବାସୀଙ୍କୁ କ'ଣ ଦେଇଛି ବିଜେଡି? କାରଣ 24 ବର୍ଷ କିଛି କମ୍ ସମୟ ନୁହେଁ। ବିଭିନ୍ନ ବିକାଶ ସୂଚକାଙ୍କରେ ଦେଶରେ ଓଡ଼ିଶା ସ୍ଥାନ ଆଜି କେଉଁଠି? ସାମଗ୍ରିକ ଘରୋଇ ଉତ୍ପାଦ ବା GSDP ଦୃଷ୍ଟିରୁ ଓଡ଼ିଶା ଦେଶର 14ତମ ରାଜ୍ୟ। ମୁଣ୍ଡପିଛା ଆୟ ଦୃଷ୍ଟିରୁ ରାଜ୍ୟରେ 18ତମ ସ୍ଥାନରେ ଓଡ଼ିଶା। ନୀତି ଆୟୋଗର ବାର୍ଷିକ ହେଲ୍ଥ ଇଣ୍ଡେକ୍ସରେ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବା କ୍ଷେତ୍ରରେ ଓଡ଼ିଶା 20ଟି ବଡ଼ ରାଜ୍ୟ ମଧ୍ୟରୁ 17ତମ ସ୍ଥାନରେ। ଓଡ଼ିଶାରେ କୃଷକଙ୍କ ଆୟ ଦେଶର ଦ୍ୱିତୀୟ ସର୍ବନିମ୍ନ। ରାଜ୍ୟର 25 ଜିଲ୍ଲାର 3,463 ଗାଁରେ ନାହିଁ ଶୁଦ୍ଧ ପାଣିର ବ୍ୟବସ୍ଥା। ଓଡ଼ିଶାର ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ମାତ୍ର 31% ପରିବାର ପାଖରେ ପହଞ୍ଚୁଛି ବିଶୁଦ୍ଧ ପାଣି। ରାଜ୍ୟରେ ସ୍କୁଲ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କ ହାର ଦେଶରେ ସର୍ବାଧିକ। ସେହିପରି ସମସ୍ତଙ୍କ ମୁଣ୍ଡରେ ପକ୍କା ଘର ଟାର୍ଗେଟରୁ ଓଡ଼ିଶା ଏବେ ବି ବହୁ ଦୂରରେ। ଏହା ନୁହେଁ ଯେ ଓଡ଼ିଶାକୁ ବିକାଶ ଦୌଡ଼ରେ ଆଗକୁ ନେବାରେ ରାଜ୍ୟ ସରକାରଙ୍କ ପାଖରେ ସମ୍ବଳର ଅଭାବ ରହିଛି। ଅମାପ ଖଣିଜ ସମ୍ପଦ ସାଙ୍ଗକୁ ସୁଦୀର୍ଘ ବେଳାଭୂମି, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ, ପର୍ଯ୍ୟଟନ କ୍ଷେତ୍ର, ଐତିହ୍ୟ, କଳା ଭାସ୍କର୍ଯ୍ୟ କେଉଁଥିରେ ଅଭାବ ବି ନାହିଁ। ତା ସତ୍ତ୍ୱେ ଓଡ଼ିଶାର ଅର୍ଥନୀତି ସର୍ବାଧିକ ଖଣି ରାଜସ୍ୱ ଉପରେ ନିର୍ଭରଶୀଳ, ଯାହା ବିଜେଡି ସରକାରଙ୍କ ପୁରୁଷାର୍ଥରୁ ନୁହେଁ, ବରଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶାର ଭୂମି ତଳେ ଗଚ୍ଛିତ ହୋଇ ରହିଛି। ଆଉ ସମ୍ବଳର ସଦ୍ବିନିଯୋଗ ହୋଇପାରୁନଥିବାରୁ ଓଡ଼ିଶାର ସବୁଠୁ ବଡ଼ ସମସ୍ୟା ଭାବେ ଉଭା ହୋଇଛି ବେରୋଜଗାରୀ। ରାଜ୍ୟରେ ବେକାରୀ ସମସ୍ୟା ଅତି ଉତ୍କଟ। ଜୁଲାଇରୁ ସେପ୍ଟେମ୍ବର 2023 ପର୍ଯ୍ୟନ୍ତ PLFS ରିପୋର୍ଟରେ ସାମ୍ନାକୁ ଆସିଥିଲା ସାଂଘାତିକ ତଥ୍ୟ। ଭାରତୀୟ ସ୍ତରରେ ସହରାଞ୍ଚଳରେ ବେକାରୀ ହାର 17.3 ହୋଇଥିବା ବେଳେ ଓଡ଼ିଶାରେ ଏହା 20.9। ଓଡ଼ିଶାରେ ପୁରୁଷ ବେକାରୀ ହାର 16.9 ହୋଇଥିବା ବେଳେ ଭାରତରେ ଏହା 15.5। ଓଡ଼ିଶାରେ ମହିଳା ବେକାରୀ ହାର 31.9 ଥିବା ବେଳେ ସର୍ବଭାରତୀୟ ସ୍ତରରେ ଏହା 22.9। ରୋଜଗାର ଅଭାବରୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି ଓଡ଼ିଆ। ଲକ୍ଷ ଲକ୍ଷ ଓଡ଼ିଆ ଭିଟାମାଟି ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। କରୋନା ସମୟରେ ଓଡ଼ିଶାକୁ ପ୍ରାୟ 7 ଲକ୍ଷ ଶ୍ରମିକ ବାହାର ରାଜ୍ୟରୁ ଫେରିଥିଲେ ବୋଲି କୁହାଯାଇଥିଲା, ତେବେ ପ୍ରକୃତ ସଂଖ୍ୟା ଏହାଠାରୁ ଢେର ଅଧିକ। ଏଭଳି ସ୍ଥିତିରେ ବିଜେଡିର 27 ବର୍ଷ ପୂରଣ ଅବସରରେ ଉତ୍ସବ ପାଳନର ବେଳ ନା ଆତ୍ମସମୀକ୍ଷାର ବେଳ? 27 ବର୍ଷ ତଳେ ଯେଉଁ ପ୍ରତିବଦ୍ଧତା ସହ ଏକ ଆଞ୍ଚଳିକ ଦଳ ଭାବେ ବିଜେଡିର ପ୍ରତିଷ୍ଠା ହୋଇଥିଲା, ଆଜି ତାହା ପୂରଣ କରିବାରେ କେତେଦୂର ସମର୍ଥ ହୋଇପାରିଛି ଦଳ? ଯେଉଁ ଓଡ଼ିଆ ସ୍ୱାଭିମାନଙ୍କୁ ଶୀର୍ଷରେ ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେଡି, ସେହି ଓଡ଼ିଆ ସ୍ୱାଭିମାନଙ୍କୁ ଆଜି କେଉଁଠି ପହଞ୍ଚାଇଛି? ପ୍ରତିଷ୍ଠା ଦିବସରେ ତାର ସମୀକ୍ଷା କରିବ କି ବିଜେଡି? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।